ଆଜି ଆମେ ସବୁ ଯାଇଥିଲୁ ଚଣ୍ଡେଶ୍ୱର ମନ୍ଦିର। ହେଲେ ସେଠି ଏତେ ଭିଡ଼ ବୋଲି ମୁଁ କେବେ ଜାଣିନଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। I Hope କି आप सब बढ़िया होगे। ସୋ ଫ୍ରେଣ୍ଡସ୍, ଆଜି ମୋର ଚଣ୍ଡେଶ୍ୱର ଯିବାର ଅଛି। ଦେଖିପାରୁଥିବେ, ମୁଁ ଏବେ ପୁରା ବାହାରିକି ରେଡ଼ି ହେଇଛି। କାହିଁକି ଚଣ୍ଡେଶ୍ୱର ଯିବାର ଅଛି ନା, ଆମ ଗାଁରେ ଜଣଙ୍କର ଆଜି ଜଣଙ୍କର ଚୁଟି ପଡ଼ିବ। ସୋ ଆମକୁ ଇନଭାଇଟ୍ କରିଛନ୍ତି। ତେଣୁକରି ମୁଁ ସକାଳୁ ସକାଳୁ ଉଠିକି ମୁଁ ନିତ୍ୟକର୍ମ ସାରି, ଗାଧିଆ ପାଧିଆ ସାରି ପୁରା ବାହାରି ପଡ଼ିଲି ରେଡ଼ି ହେଇକି। ସୋ ଗାର୍ଲସ ମାନଙ୍କୁ ବହୁତ ସମୟ ଲାଗିବ, ସୋ ବଏସ୍ ମାନଙ୍କୁ ମାତ୍ର 1 ମିନିଟ୍ ଲାଗିବ। ତାପରେ ଆମେ ଘରୁ ବାହାରିକି ପଳେଇ ଆସିଲୁ। ସୋ ଆପଣମାନେ ଦେଖିପାରୁଥିବେ, ପାଗଟା ବହୁତ ଭଲ ଦେଇଛି, କମ୍ ବି ଭଲ, ଖରା ଏତେ ମୋ ହାତ ପୋଡ଼ିଯିବ। ସୋ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ବହୁତ ଦିନ ପରେ ମୁଁ ମନ୍ଦିରକୁ ଆସିଛି। ଆଉ ଦିଅଁ ଆଜି ଭୋଗ ଖାଇ, କାହିଁକି କାଲି ଦୋଳ ପୂର୍ଣ୍ଣିମା, ସେଥିପାଇଁ ସଜା ସଜା ବି ଚାଲିଛି। ସୋ ଆମେ ନେକ୍ସଟ ପ୍ରଥମେ ପହଞ୍ଚିଗଲୁ ବୃଷଭଙ୍କ ପାଖକୁ। ବୃଷଭଙ୍କ ପାଖ ପରେ ଆମେ ପଳେଇଲୁ ରାଧାକୃଷ୍ଣ ମନ୍ଦିର ଠିକି। ସେଠି ଏତେ ଶାନ୍ତ ଯେ କହିବା କଥା ନାହିଁ। ପକ୍ଷୀମାନଙ୍କ ସହିତ ସେଠି ଛାଡ଼ିକି ଯିବାକୁ କୁଆଡ଼େ ଇଚ୍ଛା ହେଉନି। ମୋର ତ ଇଚ୍ଛା ହେଉଥିଲା ସେଠି ରହିବାକୁ। ତଥାପି ସେଠି ରହିଲେ ଆଉ କୁଆଡ଼େ ବୁଲି ହେବନି। ସେ ମୁଁ ଫାଷ୍ଟ ପଳେଇ ଆଇଲି। ଆସିକି ପ୍ରଥମେ ବିଧି ବିନାୟକଙ୍କୁ ଆଗେ ଦେଖିଦେଇକି ସେଠି ମୁଣ୍ଡିଆ ମାରିଦେଲି। ମୁଣ୍ଡିଆ ମାରି ସାରିଲା ପରେ ମୁଁ ପଳେଇ ଆସିଲି ଗରୁଡ଼ ମନ୍ଦିର ଠିକି, ସରି, ମାନେ ବିଷ୍ଣୁ ମନ୍ଦିର ସେଠିକି। ସେଠି ଗରୁଡ଼ ସ୍ତମ୍ଭ କରି ମୁଣ୍ଡିଆ ମାରିକି ପଳେଇ ଆସିଲି ପଞ୍ଚଲିଙ୍ଗେଶ୍ୱର ଠିକି। ପଞ୍ଚଲିଙ୍ଗେଶ୍ୱରଠି ବୁଲି ସାରିଲା ପରେ ମୁଁ ପଳେଇ ଆସିଲି ପାର୍ବତୀ ମାଙ୍କୁ ଦେଖା କରିବାକୁ ପଳେଇଲି। ସେଠି ପୂଜା ସରିଗଲା ପରେ ପଳେଇ ଆସିଲି ସଭା ଶେଷରେ ଯିଏ ରହିଲେ, ମାନେ ମହାଦେବଙ୍କ ପାଖକୁ। ସେଠି ଭୋଗରାଗ ହେଲା। ଦେଖିପାରୁଥିବେ, ଆଜି ଦିଅଙ୍କୁ କେତେ ସୁନ୍ଦର ଭାବରେ ସଜା ହେଇଛି। ସୋ ଫାଇନାଲି ମୁଁ ମୁଣ୍ଡିଆ ମାରିକି ଘରକୁ ଆସିଲି। ଦେନ୍ ମୁଁ ଘରକୁ ଆସିକି ଭୋଗ ଖାଇବାରେ ବ୍ୟସ୍ତ ହେଇଗଲି। ସମସ୍ତେ ତ କଦଳୀ ଫଦଳୀ ଖାଇଥିଲେ, ମୋ ବସିକୁ କେବଳ ଏଇ ନଡ଼ିଆ ପଡ଼ିଥିଲା। ଏଇ ନଡ଼ିଆଟା ଯେ ଫୁଟୁନି କି ଫାଟୁନି, କେମିତି କଣ ହବ କେଜାଣି? Bye.